ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କାଲି ସନ୍ଧ୍ୟା 6ଟାରେ ଗୋଟେ ମିସାଇଲ୍ର ନୋଟିଫିକେସନ୍ ଆସିଲା, ତ ମୁଁ ଦୌଡ଼ିକି ପଳେଇ ଆସିଲି ଦେଖିବା ପାଇଁ। ତ ଆମ ଉପରୁ ଦୁବାଇର ପୁରା ସବୁକିଛି ଦେଖାଯାଉଛି। ତ କେଉଁଠୁ ମିସାଇଲ୍ ଆସିଲା, ତ ଏଇଠି ଇଣ୍ଟରସେପ୍ଟ ହେଉଛି ବି, ଏଇଠୁ ବି ଦେଖାଯାଉଛି ଏତେ ହାଇଟ୍ରୁ, ଦେଖନ୍ତୁ। କିନ୍ତୁ ମୋତେ ଦେଖିବାକୁ ମିଳିଲାନି, ତ ସେ ବହୁତ ଦୂରରେ ବ୍ଲାଷ୍ଟ ହେଇଯାଇଥିଲା। ନହେଲେ ଯେବେ ବି ମିସାଇଲ୍ ଆସେ, ମୁଁ ଜଲ୍ଦି ଜଲ୍ଦି ପଳେଇ ଆସେ 100 ତାଲା ଉପରକୁ ଦେଖିବା ପାଇଁ, ମିସାଇଲ୍ କେଉଁ ବାଟେ ଦେଇ ଆସିଲା ଆଉ କେମିତି ଇଣ୍ଟରସେପ୍ଟ ହେଉଛି, ଦେଖନ୍ତୁ। ତ ଏଠି ତ ଭିଡ଼ିଓ ବନେଇବାକୁ ମନା। ତ ବ୍ଲାଷ୍ଟ ହେବାର ଭିଡ଼ିଓ ମୁଁ ବି ବନେଇଥିଲି, ତ ନିଶ୍ଚିତ ମୁଁ ପୋଷ୍ଟ କରିପାରିବିନି। ୟୁଏଇ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମନା ହେଇଛି, କୌଣସି ସିଟିଜେନସିପ୍ରେ ଯିଏ ବି ଅଛନ୍ତି, କୌଣସି ଭିଡ଼ିଓ ବି ବନେଇକି ପୋଷ୍ଟ କରିପାରିବେନି ୱାର୍ ବିଷୟରେ। ତ ନିଶ୍ଚିନ୍ତ ମୁଁ ତ ଦେଖିଲି ରିଏଲ୍ରେ। ତ ଯେଉଁମାନେ ପାକିସ୍ତାନ ସାଇଡ଼୍ରେ ରହୁଛନ୍ତି, ବର୍ଡ଼ରରେ, ଇଣ୍ଡିଆ ବର୍ଡ଼ରରେ, ସେଇମାନେ ବି ପାକିସ୍ତାନ ଇଣ୍ଡିଆ ୱାର୍ ଟାଇମ୍ରେ ଦେଖିଥିବେ। ତ ମୁଁ ତ ଦେଖିପାରୁନି। ତ ରିଏଲ୍ ଆସିକି ଦୁବାଇରେ ମୁଁ ଦେଖୁଛି ରିଏଲ୍ ୱାର୍ କେମିତି ହେଉଛି ଆଉ କେମିତି ଯୁଦ୍ଧ ହେଉଛି, କେମିତି ରହୁଛି, କେମିତି ମିସାଇଲ୍ ଯାଉଛି, ଏ ଗୋଟେ ମିସାଇଲ୍ ଆସୁଛି, ଏପଟୁ ଗୋଟେ ମିସାଇଲ୍ ଯାଉଛି, କେମିତି ବ୍ଲାଷ୍ଟ ହେଉଛି। ତ ନିଶ୍ଚିନ୍ତ ଜୟ ଜଗନ୍ନାଥ। ଆଉ ଯାଉ, ମୋର ଗୋଟେ ଇଏ ବି ଦେଖିବାକୁ ଗୋଟେ ନୂଆ ଅନୁଭବ ମିଳିଲା, କେମିତି ମିସାଇଲ୍ ଆସୁଛି, କେମିତି ଇଣ୍ଟରସେପ୍ଟ କରୁଛନ୍ତି, ବ୍ଲାଷ୍ଟ କରୁଛନ୍ତି। ତ ଜୟ ଜଗନ୍ନାଥ, ରହିଲି। ନିଶ୍ଚିନ୍ତ ମନ ହେଲା ଗୋଟେ ଭିଡ଼ିଓ ବନେଇ ଦେବା ପାଇଁ। 2 ଦିନ ଗୋଟେ ଭିଡ଼ିଓ ବନେଇ ନଥିଲି, ମନ ହେଲା ବନେଇଦେଲି। ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।